ନା ନା ଓଡ଼ିଶାର ହିରୋଇନ୍ ଥିଲେ ଥିଲେନି କାହିଁକି ଥିଲେ ତା ପାଇଁ କିଛି ଆମେ ଗୋଟେ ନୂଆ ଇଏ କରିବା ପାଇଁ ଯାଉଛୁ ନୂଆ ସେପରେଟ୍ ଦେବା ପାଇଁ ଯାଉଛୁ ମୁଁ ସୁମନ୍ତ ସହ ଆରୋଇ ମିଡ଼ିଆ ହାଉସ୍ର ଅନର୍ ମୁଭିଟା ଆକ୍ଚୁଆଲି ପ୍ରତିଟି ମୁହୂର୍ତ୍ତରେ ଡ୍ରାମା ଅଛି ଆଉ ପ୍ରତ୍ୟେକ ମାନେ ପୁରା ଷ୍ଟୋରିଟା ପୁରା ଆକ୍ଚୁଆଲି ଆମର ସାଧାରଣ ଗାଉଁଲି ଷ୍ଟୋରି ଗାଁରୁ ସହର ପର୍ଯ୍ୟନ୍ତ ଟୋଟାଲ୍ ପୁରା ଫୁଲ୍ କମ୍ପ୍ଲିଟ୍ ପାରିବାରିକ ଆଉ ଏ ଷ୍ଟୋରିଟା ଅଛି ଆମର ଅସିତ ନନାଙ୍କର ବଟ୍ ମୁଁ ତାକୁ ନିଜେ ତାକୁ ଡେଭଲପ୍ କରିଛି ନିଜେ ସ୍କ୍ରିନ୍ ପ୍ଲେ କରିଛି ତ ମୁଁ ଭାବୁଛି ବହୁତ ମାନେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଉ ଆପଣମାନେ ତାକୁ ଆପଣମାନେ ତ ଯାହା ବି ହଉ ମିଡ଼ିଆମାନେ ହିଁ ମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ଆମେ ପବ୍ଲିକ୍କୁ ଦେଖିବା ପାଇଁ ଚାହୁଁଛୁ ପବ୍ଲିକ୍କୁ ଦେଖେଇବୁ ପବ୍ଲିକ୍କୁ ନିହାତି ଭଲ ଲାଗିବ ଆଉ ଆପଣମାନେ ତାକୁ ଓଲିଉଡ଼ର ଲୋକମାନଙ୍କର ଟେଷ୍ଟ ଟିକେ ବଦଳୁଛି ଆପଣ ଗୋଟେ ନିଚ୍ଛକ ଓଡ଼ିଆ କାହାଣୀ ପହଞ୍ଚାଇ ଆଣୁଛନ୍ତି ମୁଭିକୁ ନେଇକି କେତେ ଆଶାବାଦୀ ଅଛନ୍ତି ମୁଭି କେତେ ହିଟ୍ ହେବ ଲୋକମାନେ କେମିତି ପସନ୍ଦ କରିବେ ତାକୁ ନେଇକି ଆପଣଙ୍କ ଧାରଣା କ'ଣ ରହିଛି ଆମର ତ ଆଜ୍ଞା ଆମେ ପ୍ରତ୍ୟେକ ଥିମ୍ ପ୍ରତ୍ୟେକ ଷ୍ଟେପ୍ ପ୍ରତ୍ୟେକ ପିନ୍କୁ ନେଇକି ଆମେ ଆଶାବାଦୀ ରହିଛୁ ହିଁ ରହିବୁ ଆଉ ସେଇଟା ଆମେ ଆମ ତରଫରୁ ଫୁଲ୍ ଫୋର୍ସରେ ଫୁଲ୍ ଦମ୍ରେ ଆମେ ଲଗେଇଛୁ କି ନିହାତି ପବ୍ଲିକ୍କୁ ଭଲ ଲାଗିବ ଆଉ ମାର୍କେଟ୍ ତାକୁ ଆକ୍ସେପ୍ଟ କରିବ ଅବଜର୍ଭ କରିବ ବାକି ଆପଣମାନଙ୍କ ଉପରେ ନା ନା ଓଡ଼ିଶାର ହିରୋଇନ୍ ଥିଲେନି କାହିଁକି ଥିଲେ ତା ପାଇଁ କିଛି ଆମେ ଗୋଟେ ନୂଆ ଇଏ କରିବା ପାଇଁ ଯାଉଛୁ ନୂଆ ସେପରେଟ୍ ଦେବା ପାଇଁ ଯାଉଛୁ ଏତେବେଳେ ସାର୍ ଯେତେବେଳେ ଛତିଶଗଡ଼ରୁ ହିରୋ ଆସୁଛି ଓ ବେଙ୍ଗଲୀରୁ ହିରୋଇନ୍ ଆସୁଛି ଏବଂ ସୁଟିଂଟା ଓଡ଼ିଶାରେ ହେଉଛି ଗୋଟେ ତିନିଟା ରାଜ୍ୟରେ ଅଲଗା ଅଲଗା ଲାଙ୍ଗୁଏଜ୍ରେ ବାହାରିବ କେତେ ଫ୍ୟାନ୍ ବେସ୍ କ୍ରିଏଟ୍ ହେବ ଆପଣଙ୍କର ଏବଂ କେତେ ଲୋକ ଫିଲ୍ମ ପାଇଁ ଆଦୃତ ହେବେ ସେଇଟା ଆପଣମାନେ ହିଁ ବେଟର୍ ଜାଣିପାରିବେ ଆଉ ଆପଣମାନେ ହିଁ ତାକୁ ବେଟର୍ କହିପାରିବେ କି କେତେ କ'ଣ ହେଇପାରିବ କ'ଣ ନାହିଁ ବାକି ଆମେ ତ ଆମ ତରଫରୁ ଫୁଲ୍ ଦମ୍ରେ ଆମେ ଲାଗିଛୁ ଆଉ ଲଗେଇବୁ ମ୍ୟାଡ଼ାମ୍ ଯେତେବେଳେ ସାର୍ ଯେତେବେଳେ ମୁଭି କରିବା ପାଇଁ ଭାବିଲେ ମାନେ ଆପଣଙ୍କ ସହିତ ଆଲୋଚନା କଲେ ପ୍ରଥମେ ଆପଣଙ୍କ ରିଆକ୍ସନ୍ କେମିତି ଥିଲା କି ମୁଭିଟା କେମିତି ହେବ କେମିତି ହେବ ମାନେ କେଉଁ ହିସାବରେ ମୁଭିଟା ହେବା ଦରକାର ଖୁସି ଲାଗିଲା ଯେହେତୁ ଓଡ଼ିଆ ଫିଲ୍ମ ଆଜି ଯେ ଲେବୁଲ୍ର ପହଞ୍ଚିଛି ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ତ ଖୁସି ଲାଗିଲା ଶୁଣିକି ଯେତେବେଳେ ହିରୋ ହିରୋଇନ୍ ଚଏସ୍ ପାଇଁ କଥା ଆସିଲା ସାର୍ ସାର୍ ଯେତେବେଳେ ଆପଣ ପଚାରିଥିବେ ସଜେସନ୍ ନେଇଥିବେ କି କାହା କେମିତି ହିରୋ କରିବା କେମିତି ଷ୍ଟୋରି ପ୍ଲେ କରିବା ଆପଣଙ୍କ ମନରେ କେମିତି ଆସିଲା କି କେଉଁଠୁ ହିରୋ ଆଣିବା କେଉଁଠୁ ହିରୋଇନ୍ ଆଣିବା କେମିତି କ'ଣ କରିବା ସେଟା ତ ଆସିନଥିଲା କିନ୍ତୁ ବାକି ଯେଉଁଠୁ ଆସୁ ଓଡ଼ିଆ ମୁଭି ଆଗକୁ ଯାଉ ସେଇଟା ହିଁ ଆମର ଯେତେବେଳେ ଓଡ଼ିଆ ମୁଭିକୁ ନେଇକି ଏତେ ବାଦବିବାଦ ହେଉଛି ଆପଣ ଗୋଟେ ପ୍ରଡ଼କ୍ସନ୍ ଯେହେତୁ ପ୍ରଡ଼୍ୟୁସର୍ ଆପଣମାନେ ନିଜେ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି ତ କେତେ ଚ୍ୟାଲେଞ୍ଜିଂ ଏଇ ଜିନିଷଟା ହାତରୁ ପଇସା ଖର୍ଚ୍ଚ କରି ମୁଭି କରିବା ଏବଂ କେତେ ଆପଣ ପଇସା ରିଟର୍ନ ଆସିବ ନ ଆସିବ ଯେଉଁ ଚିନ୍ତାଧାରା ଥାଏ ତ ତାକୁ ନେଇ କେତେ ଚ୍ୟାଲେଞ୍ଜିଂ ଆପଣଙ୍କୁ ଲାଗିଲା ଲାଇଫ୍ ତ ଚ୍ୟାଲେଞ୍ଜ ଉପରେ ହିଁ ଚାଲେ ନା ତ ଯଦି କିଛି ଆମେ ରିସ୍କ ନନକୁ ଜାଣେ ମାନେ ଆଗକୁ ବଢ଼ିବା କେମିତି ତ ସବୁ ଉପରବାଲା ଉପରେ ହାତ ଯଦି ଆଗକୁ ଯିବା ପାଇଁ ଥିବ ତ ଯିବୁ ନହେଲେ ନାହିଁ ରହିଛି ଯେତେବେଳେ ତିନିଟା ଲାଙ୍ଗୁଏଜ୍ରେ ମୁଭି ରିଲିଜ୍ ହେଉଛି ଆପଣଙ୍କର ତେବେ କେତେ ଆଶାବାଦୀ ଅଛନ୍ତି କେତେ ଫ୍ୟାନ୍ ବେସ୍ ଆପଣଙ୍କର କ୍ରିଏଟ୍ ହେବ କେତେ ଲୋକ ଦେଖିବାକୁ ଆସିବେ ଏବଂ ମୁଭିକୁ ନେଇକି କେତେ ଆପଣ ଆଶାବାଦୀ ଅଛନ୍ତି ତିନିଟା ଲାଙ୍ଗୁଏଜ୍ ଆଶା ତ ବହୁତ ଅଛି ବାକି ଜଗନ୍ନାଥଙ୍କ ଉପରେ ନିର୍ଭର କରେ ଦର୍ଶକମାନଙ୍କୁ କ'ଣ କହିବେ ଏଥିରେ ହେଉଛି ଆମ ମ୍ୟାଡ଼ାମ୍ର ପ୍ରତ୍ୟେକ ସିଚୁଏସନ୍ରେ ହାତ ଅଛି ଇଏ ହେଉଛି ମୋ ଝିଅ ନାଁ ରହି ଏଟା ରହି ପ୍ରଡ଼କ୍ସନ୍ ଅଛି କେତେ ଆଶାବାଦୀ ଅଛନ୍ତି ଲୋକମାନଙ୍କୁ ନେଇକି ଏବଂ କେତେ ଲୋକମାନେ ମୁଭି ଦେଖିବେ ମୁଁ କେବଳ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସବୁ ମୁଭି ଦେଖନ୍ତୁ କିନ୍ତୁ ଆମ ଓଡ଼ିଆକୁ ବି ଆଗକୁ ବଢ଼ାନ୍ତୁ ସିଏ ଆଗକୁ ଯାଉ ସିଏ ଗଲେ ଆମେ ବି ଆଗକୁ ଯିବୁ ଆଉ ମୁଭି ଦେଖିବା ପାଇଁ ସମସ୍ତେ ଆମେ ଯଦି ଓଡ଼ିଆ ହେଇକି ଆମ ମୁଭି ନ ଦେଖିବୁ ଅଲଗା ଲାଙ୍ଗୁଏଜ୍ର ଦେଖିବୁ ଏଟାକୁ ନ ଦେଖିବୁ ତ ଆମେ କେମିତି ଆଗକୁ ବଢ଼ିବୁ ତ ସେଇଟା ଏତିକି ଅନୁରୋଧ ସମସ୍ତେ ହଲ୍କୁ ଯାଆନ୍ତୁ ଓଡ଼ିଆ ମୁଭି ଦେଖନ୍ତୁ ଆଉ ଆଗକୁ ବଢ଼ନ୍ତୁ